କରୁଥିଲେ ନା ଏମିତିକେ ମାନେ ବେଶୀ ମଲା କୁଣାତି ତେଣୁ ଉଡ଼ିଆତି ଟିକେ ଚେଙ୍ଗନେ ଆମମାନେ ସେମାନେ ଟିକେ ଯେ ସେମାନେ ବିଭିନ୍ନ ଜାଗାରେ ରହିଲେ ସେଇ ଅଞ୍ଚଳର ବାତାବରଣ ସହିତ ସେମାନେ ଖାପ ଖାଇଲେ କିନ୍ତୁ ତାଙ୍କୁ ବିଭିନ୍ନ ଗାଁରେ ନାମିତ କରାହେଉଥିଲା କେତେବେଳେ ସ୍ୱାଧୀନତା ପରେ କେଉଁ ଯୁଗରୁ ହେଇକି ଆସିଥିଲା କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା ଆମର ସମ୍ବିଧାନ ତିଆରି ହେଲା ଆଉ ସମ୍ବିଧାନ जमार खसरा घेतो अस्थि गुटे मंद्रकाला पूजा पाठ बारियास कामो साले तामे बांगो और तामा नंतर आले जमार भाई गुटिया भौणी गुटिया एंग गुटिया